ସ୍ୱାଧୀନତାର ସାତ ଦଶନ୍ଧି ପୁରିଗଲାଣି, ତଥାପି କିଛି ଗ୍ରାମ ଏବେ ବି ବିକାଶର ସାତକୋଶ ଦୂରରେ। ନା ଅଛି ଏଠି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା, ନା ସ୍ୱାସ୍ଥ୍ୟ ସେବା ତ ଦୂରର କଥା, ନା ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ବି ଟିଏ ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ କୁଟ୍ରିଛ ପର ପଞ୍ଚାୟତର ମାଣ୍ଡିଆ ଡୁସି ଗାଁରେ। ଏହି ଗାଁରେ ଗୋଟିଏ ବି ନଳକୂପ ନଥିବାରୁ ଗାଁର ଗୁଡ଼ାର ସାହିର 19 ପରିବାର ଝରଣା ପାଣି ଉପରେ ନିର୍ଭର କରନ୍ତି। ଝରଣା ପାଣି ପିଇକି ଲୋକମାନଙ୍କୁ ନାହିଁ ନଥିବା ରୋଗରେ ପଡନ୍ତି। ଏହି ଗାଁ ଠାରୁ ଅଙ୍ଗନବାଡ଼ି ଯିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ 1 କିଲୋମିଟର ମେହେର ସାହି ଯିବାକୁ ପଡିଥାଏ। ସ୍କୁଲ ଯିବା ପାଇଁ 0.5 କିଲୋମିଟର ପାଇକ ସାହି ଯିବାକୁ ପଡିଥାଏ। ପ୍ରାଥମିକ ଚିକିତ୍ସା ପାଇଁ ସେମିତି କିଛି ସୁବିଧା ନଥିବାରୁ ଏହି ଗାଁର ଲୋକମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରନ୍ତି। ଏହି ଗାଁର ଲୋକ ବହୁ ଅସୁବିଧାରେ ଜୀବନ ବିତାଉଛନ୍ତି। ନିର୍ବାଚନ ସମୟ ଆସିଲେ ସମସ୍ତ ଦଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେହି ପାଳନ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉମରକୋଟରୁ ହିମାଂଶୁ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।